ଆଜି ବିଶ୍ୱ ଖାଦ୍ୟ ଦିବସ। ଚଳିତ ବର୍ଷ ଖାଦ୍ୟ ଦିବସର ବାର୍ତ୍ତା ରହିଛି ରାଇଟ୍ ଟୁ ଫୁଡ୍ ଫର୍ ଏ ବେଟର ଲାଇଫ୍ ଆଣ୍ଡ ବେଟର ଫ୍ୟୁଚର। ଏ ବାର୍ତ୍ତାକୁ ଆଧାର କରି କଟକରେ ଓଡ଼ିଶା ପ୍ରୋଜେକ୍ଟ ଆଣ୍ଡ ମାର୍କେଟିଂ ଡେଭଲପମେଣ୍ଟ ସେଣ୍ଟର ଦ୍ୱାରା ଏକ ଆଲୋଚନା ଚକ୍ର ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ ଆଲୋଚନା ଚକ୍ରରେ କୃଷି ଉଦ୍ୟୋଗୀମାନଙ୍କୁ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କରି ଗ୍ରାମାଞ୍ଚଳରେ କିଭଳି ଅଧିକ ରୋଜଗାର କରିହେବ ସେ ସମ୍ପର୍କରେ ବିଶେଷଜ୍ଞମାନେ ସୂଚନା ଦେଇଥିଲେ। ଏହା ସହିତ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ଚକ୍ରରେ ସୂଚନା ଦିଆଯାଇଛି। ବାଇ ପ୍ରଡକ୍ଟ ଗୁଡ଼ା ଆମେ ଡେଭଲପ୍ କରୁଛୁ, ନଥିଙ୍ଗ ଇଜ୍ ୱେଷ୍ଟ, ତେଣୁ ୱେଷ୍ଟକୁ ୱେଲ୍ଥ କରିବା ପାଇଁ କନ୍ଭର୍ଟ କରିବା ପାଇଁ ପ୍ରୋସେସ୍ ପ୍ରୟାସ କରାଯାଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆୱାରନେସ୍ କରିବା, ଗୋଟା ସିକ୍ୟୁରିଟି ଅଛି କ'ଣ, ଫୁଡ୍ ସେଫ୍ଟି ସିକ୍ୟୁରିଟି କ'ଣ ଦରକାର ଅଛି, ଫୁଡ୍ର ଲିଗାଲ୍ କ୍ଲିୟରାନ୍ସ କ'ଣ ଅଛି, ଆଉ ଫୁଡ୍ ସେଫ୍ଟି ଆଉ ଫୁଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଖାଦ୍ୟ ନିରାପତ୍ତା, ଖାଦ୍ୟ ଗୁଣବତ୍ତା, ତାରି ଉପରେ ଆମେ ଫୋକସ୍ ଦେଉଛୁ। ଆଉ ଆମେ ସମସ୍ତଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆହେଉଛି ଯେତେ ବେନିଫିସିଆରୀ ଅଛନ୍ତି।